ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀରେ ହାଇ ଆଲର୍ଟ ଜାରି ହୋଇଛି ଏବଂ ସମସ୍ତ ସହରର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଇଣ୍ଡିଆ ଗେଟ୍ରୁ ସମସ୍ତଙ୍କୁ ହଟାଇବା ସହ ସେଠାରେ ଯାତାୟାତ ନିୟନ୍ତ୍ରଣ କରାଯାଇଛି ଏବଂ କେଉଁ କେଉଁ ଅଞ୍ଚଳ ଖାଲି କରିବାକୁ ପୋଲିସ ଦ୍ୱାରା ସୂଚିତ କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର ସାଲୁରୀ ସୀତାରାମ ରାଜୁ ଜିଲ୍ଲାର ମୁଲୁଗୁ ନିକଟସ୍ଥ ଜଙ୍ଗଲରେ ନକ୍ସଲ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ନକ୍ସଲଙ୍କ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଯବାନ ଗୁଳିରେ 10 ଜଣ ନକ୍ସଲଙ୍କ ମୃତ୍ୟୁ ଘଟିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ତୀବ୍ର ରୂପ ନେଉଥିବାରୁ ଓଡ଼ିଶାରେ ହାଇ ଆଲର୍ଟ ଜାରି ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଚାନ୍ଦିପୁର ଡିଆର୍ଡିଏ କ୍ୟାମ୍ପସରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବାକୁ ଥିବା ବେଳେ ଏଥିରେ ବାଲେଶ୍ୱର ଏସ୍ପିଙ୍କ ସହ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସିର ପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିବେ। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାଙ୍କ ନିକଟରେ ଦୀପ ଜାଳି ପୂଜାର୍ଚ୍ଚନା କରିବା ସହ ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ବିକାଶ ଏବଂ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ପ୍ରାର୍ଥନା କରିଥିଲେ। ଏଥିସହ ପୀଠର ଭିତ୍ତିଭୂମି ବିକାଶ ପାଇଁ 30 କୋଟି ଟଙ୍କାର ମଞ୍ଜୁରୀ କରିଥିଲେ। Preview. Audio Jungle. Audio Jungle. Preview. ପାକିସ୍ତାନର ବାୟୁସେନା ଅନୁପ୍ରବେଶକୁ ବିଫଳ କରିବା ପରେ ଭାରତ ଦ୍ୱାରା ନିଆଯାଇଥିବା ପ୍ରତିଶୋଧ ମୂଳକ କାର୍ଯ୍ୟାନୁଷ୍ଠାନ ପାକିସ୍ତାନର ସିନ୍ଧ ପଞ୍ଜାବରେ ଅବସ୍ଥିତ ସମସ୍ତ କ୍ୟାଣ୍ଟନମେଣ୍ଟରେ ଆତଙ୍କ ଖେଳିଯାଇଛି ଏବଂ ସାମରିକ ଶିବିର ଗୁଡ଼ିକରୁ ଲୋକଙ୍କୁ ବଡ଼ ଧରଣର ସ୍ଥାନାନ୍ତର କରାଯାଇଛି। ତେବେ ଭୟ ଭିତରେ ଚଣ୍ଡିଗଡ଼ରେ ବାଜିଛି ସାଇରନ୍। କଡ଼ା ସୁରକ୍ଷାରେ ପୁରୀର ବଡ଼ ଦେଉଳ ମନ୍ଦିର ଚାରିପଟେ ବୋମା ନିରୋଧୀ ଦଳର ତନତନ ଯାଞ୍ଚ ଚାଲିଥିବା ବେଳେ ଡ୍ରଗ୍ ସ୍କ୍ୱାଡ୍ ମୁତୟନ କରାଯାଇଛି। ଏଥିସହ ସହରର ବିଭିନ୍ନ ହୋଟେଲ ଲଜ୍ ଧର୍ମଶାଳା ଗୁଡ଼ିକରେ ରହୁଥିବା ଲୋକମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି। ରାଜ୍ୟରେ ଗରମର ପ୍ରକୋପ ଆହୁରି ବଢିବ। ଆସନ୍ତା 3 ଦିନ ଭିତରେ ତାପମାତ୍ରା 2 ରୁ 4 ଡିଗ୍ରୀ ବଢିବା ଆଶଙ୍କା ଥିବା ବେଳେ 10 ରୁ 14 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଗ୍ରୀଷ୍ମ ଜ୍ୱାଳା। ଯଦି କିଛି କିଛି ଜାଗାରେ କାଳ ବୈଶାଖୀ ଜନିତ ବର୍ଷା ହେବ, ମାତ୍ର ବିସ୍ତୃତ ଅଞ୍ଚଳରେ ଏହାର ପ୍ରଭାବ ପଡିବ ନାହିଁ। Preview. Preview. Audio Jungle. Audio Jungle. Preview. ଯୁଦ୍ଧ ସ୍ଥିତିକୁ ଦୃଷ୍ଟିରେ ରଖି ଉତ୍ତରାଖଣ୍ଡର ସବୁ ହସ୍ପିଟାଲ ପାଇଁ ହାଇ ଆଲର୍ଟ ଜାରି କରିଛି ରାଜ୍ୟ ସରକାର। ଡାକ୍ତର ଓ ସବୁ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହ 12,000 ହସ୍ପିଟାଲ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାକିସ୍ତାନର ସବୁ ପ୍ରୟାସକୁ ବିଫଳ କରିଛି ଭାରତୀୟ ସେନା। ପାକିସ୍ତାନ ଭାରତ ଉପରେ ଲଗାତାର ମିସାଇଲ ମାଡ଼ ଜାରି ରଖିଥିବା ବେଳେ ବନ୍ଦ ହେଲା ଆଇପିଏଲ୍ ମ୍ୟାଚ୍। ହିମାଚଳ ପ୍ରଦେଶର ଧର୍ମଶାଳା ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଚାଲିଥିବା ଆଇପିଏଲ୍ ମ୍ୟାଚର ଫ୍ଲଡ୍ ଲାଇଟ୍ ହଠାତ୍ ଲିଭି ଯାଇଥିଲା। ଏହାପରେ ମ୍ୟାଚ୍ ବାତିଲ କରାଯିବା ସହ ଦର୍ଶକଙ୍କୁ ଷ୍ଟାଡିୟମ ଛାଡିବାକୁ କୁହାଯାଇଥିଲା। ଏବଂ କେନ୍ଦ୍ରାପଡ଼ା ସହର ଥାନା ଅନ୍ତର୍ଗତ ଇନ୍ଦାଳଠାରେ ଘଟିଥିବା ଗୁଳିକାଣ୍ଡରେ
ପୋଲିସ ଦିଲାରପୁରର ଶେଖ ୱାସିମଙ୍କ ଘର ଉପରେ ଚଢଉ କରି 3ଟି ବନ୍ଧୁକ ଓ 17ଟି ଗୁଳି ଜବତ କରିଛି ଏବଂ ଘଟଣାସ୍ଥଳରୁ ୱାସିମ ଫେରାର ହୋଇଥିବା ବେଳେ ଘରର ଜଣେ ମହିଳା ସଦସ୍ୟଙ୍କୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। Preview.